ଦେଖିପାରୁଥିବେ ଏଇଟା ଗୋଟେ ଆମର ଗୁଣପୁରର ଆମର ଫର୍ଚୁନର ଲେଜେଣ୍ଡ ଏଇଟା ତ ଆଙ୍କର କାଲି ନର୍ମାଲ ଫର୍ଚୁନରଟା ତ ଦେଖିପାରୁଥିବେ ତ ଚାଲନ୍ତୁ ମୁଁ ଏଇଠୁ ଦେଖେଇଦେବି ବୁଝିପାରିଲେ ନା ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ମୁଁ ବି ଭଲରେ ଅଛି ଆଉ ଦେଖିପାରୁଥିବେ ଟିକ୍ଟାକ୍ରେ ଅଛି ଆଉ କାଲି ତ ଜାନୁଆରୀ 26 ଥିଲା ଆଉ ସରସ୍ୱତୀ ପୂଜା ବି ଥିଲା ବାବୁର 20 ଛୁଆ ହେଇଗଲା କିନ୍ତୁ ଡିସାଇଡ୍ କରାଇନି ସେ କୁଆଡ଼େ ସ୍କୁଲରେ ଜଏନ୍ ହେବ ଆଉ ଆଜି ତ ଆମେ ଏବେ ଗୁଣପୁର ଆସିଛୁ ଚାଲନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିନେବା ତ ଫ୍ରେଣ୍ଡସ୍ ଫାଇନାଲି ମୁଁ ଗୋରୁ ପଳେଇ ଆସିଲିଣି ଗୋରୁ ମାନେ କୋଉଠି ଗାଁରୁ ଆଉ ନାନୁ ମମେଙ୍କ ତ ଦେଖିପାରୁଥିବେନି ନାନୁ ମମେଙ୍କ ଆଜି ବ୍ଲକଟା ପାଷ୍ଟରୁ ଷ୍ଟାର୍ଟ କଲେ ପଚାରନ୍ତୁ ମୁଁ ଗାଡ଼ି ବୁଲେଇ ସାରିଲିଣି ସବୁ ପୋଛାପୋଛି ସବୁ ସରିଲାଣି ବାକି ବାହାରିବାର ବାକି ତ ବାହାରିବାର ବାକି ମାନେ କେଉଁଠି ଯିବୁ କେଉଁଠି ଯିବୁ ତ ଆମେ ବାହାରୁଛୁ ଏବେ ରାୟଗଡ଼ା ଦେଖିବା କ'ଣ ହେଉଛି ଆଜିକାର ଦିନଟା ଆଜିକାର ଡ୍ୟୁଟିଟା କେମିତି କଟୁଛି ବାଇରେ ଚାଲନ୍ତୁ ଲେଜେଣ୍ଡାଟା ଏଠାରୁ କେମିତି ଦେଖାଯାଉଛି ଦେଖିଦିଅ ମାନେ ଗାଡ଼ିକୁ ବାହାରେ ଟିକେ କାଢ଼ିଦେଲେ ସମସ୍ତେ ଟିକେ ବାହାରିଲେ ବାପା କା ଗାଡ଼ିରେ ବାବୁ ଏ ସୋମନାଥ ବାବୁ ଚଲାଉଛି ବୋଲି କହୁଛନ୍ତି ବାବୁ ତ ଚାଲ ଆଜିକାର ଡ୍ୟୁଟିଟା କେମିତି କଟୁଛି ଦେଖାଯାଉ ତ ଫ୍ରେଣ୍ଡସ୍ ଫାଇନାଲି ଆମେ ବାହାରି ସାରିଲୁଣି ତ ଦେଖିପାରୁଥିବେ ଲେଜେଣ୍ଡରଟା ଲାଗିଛି ସାରାଙ୍କ ଅଛନ୍ତି ନା ତ ମୁଁ ଆଉ ଗାଡ଼ିରେ ବେଶୀ ବ୍ଲଗ୍ ବନେଇ ପାରିନି ତ ଚାଲନ୍ତୁ ଡାଇରେକ୍ଟ କଲନରା ହିଁ ଦେଖା ହେବା ତ ଫ୍ରେଣ୍ଡସ୍ ଫାଇନାଲି ତ ରାୟଗଡ଼ା ଆମେ ପହଞ୍ଚିନୁ କଲନରା ପହଞ୍ଚିଛୁ ତ ଚାଲନ୍ତୁ ଏଇଠି ଗୋଟେ ବଡ଼ ଭୋଜି ପ୍ରୋଗ୍ରାମ୍ ନା କ'ଣ କହୁଥିଲେ ଦେଖିପାରୁଥିବେ ଏଇଟା ଗୋଟେ ଆମର ଗୁଣପୁରର ଆମର ଫର୍ଚୁନର ଲେଜେଣ୍ଡ ଏଇଟା ତ ଆଙ୍କର କାଲି ନର୍ମାଲ ଫର୍ଚୁନରଟା ତ ଦେଖିପାରୁଥିବେ ତ ଚାଲନ୍ତୁ ମୁଁ ଏଇଠୁ ଦେଖେଇଦେବି ବୁଝିପାରିଲେ ନା ଆଉ ଏ ଭାଇ ଏ ଗାଡ଼ିର ଡ୍ରାଇଭର ଭାଇନା କିଏ ଜାଣିଛନ୍ତି ତ ଦେଖିପାରିଲେ ନା ତାଙ୍କର 7272 ଗାଡ଼ି ନମ୍ବର ଆମର 0056 ତ ଚାଲନ୍ତୁ ଆଗକୁ ମାଡ଼ି ଚାଲିବା କ'ଣ ଟିକେ ଖାଇବାକୁ ମିଳିଦେଲେ ଖାଇଦେବା ତା'ପରେ ରେଷ୍ଟ ନେବା ଆଉ ତ ଫ୍ରେଣ୍ଡସ୍ ଫାଇନାଲି ବର୍ତ୍ତମାନ ଏବେ ଆମର ଖାଇବାଟା ସବୁ ସରିଲାଣି ଖାଇବାଟା ବାକି ବହୁତ ସବୁକିଛି ବଢ଼ିଆ ଥିଲା କିନ୍ତୁ ବହୁତ ଲୋକ ମାନେ ତ ଏବେ ଦେଖିବା ଯଦି ସୁବିଧା ହେବ ଯଦି ଗଲେ ମୁଁ ଦେଖେଇ ଦିଏ ଗାଡ଼ି ଗୁଡ଼ାକ ପାର୍କ କରିବାକୁ ବି ଜାଗା ନାହିଁ ଆମର ଜାଣନ୍ତୁ ଆମର ସେଇ ଗୁଣପୁର ଗାଡ଼ି ଫର୍ଚୁନରଟା ଏବେ ପଳେଇଯିବ ବୋଧେ ତାଙ୍କ ଅନର୍ ପଳେଇ ଆସିଲେ ତ ଆମର ଲେଜେଣ୍ଡରଟା ଆମ ଅନର୍ ଏପର୍ଯ୍ୟନ୍ତ ଆସିନାହାନ୍ତି ଆସିଲେ ଯାଇକି ବାହାରିବା ତ ଫ୍ରେଣ୍ଡସ୍ ଫାଇନାଲି ମୋର ଡ୍ୟୁଟି ଆଜିକାର ସବୁ ସରିଲାଣି ଜାଣନ୍ତୁ ମୁଁ ସେ ଲେଜେଣ୍ଡରଟା ପାଖରେ ମୁଁ ଟିକେ ଗାଡ଼ି ଉପରକୁ ଚଢ଼େଇଲି ସେଠି ବ୍ଲକ୍ ବନେଇ ପାରିଲେ ନାହିଁ ଜାଣନ୍ତୁ ମୁଁ ଭଲରେ ଭଲରେ ପହଞ୍ଚି ସାରିଲି ଚଢ଼େଇ ସାରିଲି ଆଜି ପାଇଁ ଏଇଠି ହିଁ ରହିବା